ଝିଅମାନେ ପୁଅମାନଙ୍କୁ ତାଙ୍କର ତଳଭାଗକୁ ମେଲେଇ ଚଟେଇବାକୁ ଦେଇଥାନ୍ତି, କାହିଁକି? ଏହାର ଉତ୍ତର ଶୀଘ୍ର ଉତ୍ତେଜିତ ହେବା ପାଇଁ ଝିଅମାନେ ପୁଅମାନଙ୍କୁ ତାଙ୍କର ତଳଭାଗକୁ ମେଲେଇକି ଚଟେଇବାକୁ ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୁଅମାନେ ଭାଉଜମାନଙ୍କୁ ପଟେଇକି ପେଲିବା ପାଇଁ ଅଧିକ ଇଚ୍ଛା କରିଥାନ୍ତି, କାହିଁକି? ଏହାର ଉତ୍ତର ଭାଉଜମାନେ ଅତି ସ୍ନେହରେ ଜିନିଷ ଖୋଲିକି ପୁରା ଦେଖାଇ ପେଲିବାକୁ କହିଥାନ୍ତି, ସେଥିପାଇଁ। ପରବର୍ତ୍ତୀ ପ୍ରଶ୍ନ, କୁଆରୀ ଝିଅମାନେ କେଉଁ ପୋଜିସନରେ ପେଲା ଖାଇବା ପାଇଁ ଆଦୌ ପସନ୍ଦ କରନ୍ତି ନାହିଁ? ଏହାର ଉତ୍ତର ଦୁଇ ଗୁଡ଼କୁ ଟେକିକି ପେଲା ଖାଇବା ପାଇଁ ଆଦୌ ପସନ୍ଦ କରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗାଉଲି ଭାଉଜମାନଙ୍କୁ କେଉଁ ପୋଜିସନରେ ପେଲିଲେ ତାଙ୍କୁ ଅଧିକ ମଜା ଆସିଥାଏ? ଏହାର ଉତ୍ତର ଦୁଇ ଗୁଡ଼ ଫାଡ଼ିକି ଗୁମ୍ଫାରେ ପେଲିଲେ ତାଙ୍କୁ ଅଧିକ ମଜା ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁଅମାନେ ଝିଅମାନଙ୍କୁ ଗେହିବା ସମୟରେ ତାଙ୍କ ଶରୀରର କେଉଁ ଅଙ୍ଗକୁ ଛୁଇଁବା ଉଚିତ ନୁହେଁ? ଏହାର ଉତ୍ତର ତାଙ୍କ ନାଭିକୁ ଛୁଇଁବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କୁଆରୀ ଝିଅମାନେ ଦିନରେ କେତେ ସମୟ ପର୍ଯ୍ୟନ୍ତ ଗିହା ଖାଇ ସମ୍ଭାଳି ହୋଇ ରହିପାରିବେ? ଏହାର ଉତ୍ତର 30 ମିନିଟ୍ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀଙ୍କଠାରୁ ସନ୍ତୁଷ୍ଟ ନଥିବା ଭାଉଜମାନଙ୍କର କେଉଁ ଅଙ୍ଗ ପୁରା ଟାଇଟ୍ ରହିଥାଏ? ଏହାର ଉତ୍ତର ସ୍ୱାମୀଙ୍କଠାରୁ ସନ୍ତୁଷ୍ଟ ନଥିବା ଭାଉଜମାନଙ୍କର ସ୍ତନ ଓ ଦୁଧ ପୁରା ଟାଇଟ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କୁଆରୀ ଝିଅମାନଙ୍କର କେତେ ବର୍ଷ ବୟସର ପରେ ପିରିୟଡ ହେବା ଆରମ୍ଭ ହୋଇଥାଏ? ଏହାର ଉତ୍ତର 12 ବର୍ଷ ଠାରୁ ପିରିୟଡ ହେବା ଆରମ୍ଭ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, କେଉଁ ପ୍ରକାରର ମହିଳାକୁ ଗାଣ୍ଡିରେ ଗେହିଲେ ମଜା ଆସିଥାଏ? ଏହାର ଉତ୍ତର ବଡ଼ ଗାଣ୍ଡି ଥିବା ମହିଳାକୁ ଗାଣ୍ଡିରେ ଗେହି ମଜା ଆସିଥାଏ।